ଦେଖିବା ଘର ଭିତରେ ଆମେ ପ୍ରବେଶ କରିବାକୁ ସାହସ ବାନ୍ଧିଛୁ। ପଥର ଖସିନିଟା ଆଉ ଅନ୍ଧକାରର ସେ କାଳ କୋଠରୀ ଆମ ପଛପଟେ ଠିଆ ହେଇଛି। ଭୟ, କେବଳ ଭୟ ହିଁ ଭୟ। ପ୍ରତ୍ୟେକଟି ରୁମ୍ରେ ଯେମିତି ଲାଗୁଛି କେହି ନା କେହି ଅଛି। ଯୋଉଠି ପୁରା ନର୍ଭସ୍। ଦୀପକ ବାବୁଙ୍କ ମୁଣ୍ଡ ସେଠି କ'ଣ ହେଇଗଲା, ବାନ୍ତି ଉଠେଇଗଲା। ସେ ବାନ୍ତି ମଧ୍ୟ କରିଦେଲେ। ଝରକାଟାକୁ ହଲେଇ ଲାଗି ଉଡ଼ କରୁଛି। ଆଗ ପଚାରନ୍ତୁ ସେ ଯୋଉ କବାଟଟା ଦର୍ଶକ ବନ୍ଧୁ ଆପଣ ଦେଖିବେ, ସେ ଯଦି କହି ଦେଇଥିବ ଭିଡ଼ିଓରେ, ମୁଁ ଜଷ୍ଟ ଭିତରକୁ ଖୋଲିବାକୁ ଚେଷ୍ଟା କରି ସେ ଯୋଉ ରେଟ୍ରେ ଭିତରକୁ ବନ୍ଦ ହେଲା। ଆତ୍ମା ପ୍ରେତାତ୍ମା ଭୂତ ପ୍ରେତ ଥିବାର ୟା ଠାରୁ ଆଉ ବଡ଼ ପ୍ରମାଣ କ'ଣ ବା ଦେବ ଦର୍ଶକ ବନ୍ଧୁ? ଯାହା ସବୁ ଆମ ସହିତ ଆଇଲା କି ଗୋଟେ ଆସୁଛି କି ସିଡ଼ି ଚଢ଼ି ଆସ ଆସ ଭାଇ ସେଠି ପଛୁ ଯାଇକି ଦେଖିଲ ଜାଗାଟା, ଦେଖିଲ ଟିକେ ବସିଛି ଗୋଟେ ସାହସ କରନ୍ତୁ ହେଲା। ଆପଣଙ୍କ ପାଖରେ ଅଲରେଡି ମାଙ୍କର ଅଛି। ବଜରଙ୍ଗ ବାଲିକି ଡାକନ୍ତୁ, ସିଧା ଚାଲନ୍ତୁ। ଓକେ ପିଣ୍ଟୁ, ଡରନ୍ତୁ ନାହିଁ, ଯାହା ହବ ଟାଇମଟା କ'ଣ କହିଲେ, ନିଶ୍ୱାସ ଟିକେ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଭିତରେ ବାନ୍ତି ଉଠିଲା। ସେଠି ଏକରେ ଦେଖନ୍ତୁ ଆମେ ଯୋଉ ପଶିଗଲେ ଭିତରେ ଘର ଗୁଡ଼ା ବନ୍ଦ ହେଇକି ଥିଲା ନା, ତାପରେ ସେ ଯୋଉ ସବୁ ଘଟଣା ନିହାତି ଡର ନାହିଁ। ସେ ଯୋଉ କବାଟଟା ଦର୍ଶକ ବନ୍ଧୁ ଆପଣ ଦେଖିବେ, ସେ ଯଦି କହି ଦେଇଥିବ ଭିଡ଼ିଓରେ, ମୁଁ ଜଷ୍ଟ ଭିତରକୁ ଖୋଲିବାକୁ ଚେଷ୍ଟା କରି ସେ ଯୋଉ ରେଟ୍ରେ ଭିତର ପଟୁ ବନ୍ଦ ହେଲା, ମାନେ ଯେମିତି କି ଗୋଟେ ପେଲି ଦେଲା ଭିତର ପଟୁ। ଧୀରେ ଧୀରେ ଯିବା, ବେଶୀ ପାଟି କରି। ହଁ ମୁଁ କହୁଛି ସାଇଲେଣ୍ଟ ହେଇକି ରହିଲେ ପ୍ରାୟ ଜିନିଷକୁ ଆମେ କ୍ୟାପଚର କରିପାରିବା। ଜାଣେ ମୋ ପାଇଁ କହୁଛି ସେ ଟର୍ଚ୍ଚଟା ମାରିଲେ ଆପଣଙ୍କୁ ସୁବିଧା ହଉଛି। ଠିକ ଅଛି ଆସନ୍ତୁ। ଦୀପକ ବାବୁ, ଆମେ ସେପଟେ ଯେତେବେଳେ ଥିଲେ ୟାରି ଭିତରେ କିଏ ଗୋଟେ ଚାଲୁଥିଲା।